ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାରର ଲେସନ୍ ପ୍ଲାନ୍ଟି, 4/7ର ଶିଶୁ ବାଟିକା 3। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କୋଡ଼୍ ନେଇଛି CG7। Competitive ନେଇଛି ଚିନ୍ତନ ଦ୍ୱାରା ଚତୁଃପାର୍ଶ୍ୱରେ ଥିବା ପରିବେଶକୁ ବୁଝିବେ। ଶିକ୍ଷାର୍ଥୀମାନଙ୍କୁ ପ୍ରଥମେ ଗୋଲାକାର ଭାବେ ବସାଇଦେବି ଏବଂ ଶିକ୍ଷକ ଶୀତ ଋତୁ, ଗ୍ରୀଷ୍ମ ଋତୁରେ କେଉଁ ସବୁ ଖାଦ୍ୟ ସବୁ ବ୍ୟବହାର କରାଯାଏ, ସେ ବିଷୟରେ ଆଲୋଚନା କରିବେ। ପିଲାମାନଙ୍କୁ ନେଇକି ସବୁ ଆଲୋଚନା କରାଯିବ। ପରେ ଋତୁ ସମ୍ପର୍କିତ ମୌଖିକ ପ୍ରଶ୍ନମାନ ପଚାରିବି, ଯେପରିକି ଶୀତ ଋତୁରେ ଆମେ କେଉଁ ବସ୍ତ୍ର ବ୍ୟବହାର କରୁ, ଶୀତ ଋତୁରେ ଆମେ କେଉଁ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁ। ଏଭଳି କେତେକ ପ୍ରଶ୍ନ ତାଙ୍କ ସହିତ ମୁଁ ଆଲୋଚନା କରିବି। ପ୍ରତ୍ୟେକ ପିଲାକୁ ନେଇକି କାର୍ଯ୍ୟଟି କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା ଅଛି, ତାକୁ କରିବା ପାଇଁ କହିବି ଏବଂ ତାଙ୍କୁ ମୁଁ ମଧ୍ୟ ସାହାଯ୍ୟ କରିବି। ତାଙ୍କର ମୁଁ TLM ନେଇଛି, ଗ୍ରୀଷ୍ମ ଋତୁ ଏବଂ ଶୀତ ଋତୁରେ ଥିବା ଚିତ୍ର କାର୍ଡ଼, ମଡ଼େଲ ଏବଂ ବିଭିନ୍ନ ଚିତ୍ର ମଧ୍ୟ ନେଇଛି। ପ୍ରଥମ ଶ୍ରେଣୀର ଅଛି ବିଦ୍ୟା ପ୍ରବେଶ, ବିଷୟ ମୋ ଗାଁ। ୟେଲୋ କର୍ଡ଼ ନେଇଛି ECL 1.3.8। Competitive ନେଇଛି ଏକା ଭଳି ଶବ୍ଦ ଧ୍ୱନିକୁ ଜାଣିବେ। ପିଲାମାନଙ୍କୁ you ଆକାରରେ ମୁଁ ପ୍ରଥମେ ଠିଆ କରାଇଛି। ଗୋଟେ ମୁଁ ତାଙ୍କ ସହିତ ଠିଆ କରି ଗୋଟେ କାର୍ଯ୍ୟଟି କରିବି। ମୁଁ ଯେଉଁ ପ୍ରଥମେ ନେଇଛି, ଗୋଟେ କାର୍ଡ଼ବୋର୍ଡ଼ରେ ଗୋଟେ ଗୀତ ନେଇଛି। ଲେଖା ଥିବା ଗୀତଟିକୁ କାନ୍ଥରେ ଟାଙ୍ଗିଛି ଏବଂ ସୂଚନା ଦେଇଛି ଯେ ଶିକ୍ଷକ ଗୀତଟିକୁ ଗାଇବେ, ଶିକ୍ଷାର୍ଥୀ ସାମୂହିକ ଭାବେ ଅନୁସରଣ କରିବେ। ଗୀତଟି ହେଉଛି, ଗାଁରେ ବରସେ ବରଷା ପାଣି, ହସି ଉଠେ ଆମ ଧରଣୀ ରାଣୀ। ଗାଁରେ ବରସେ ବରଷା ପାଣି, ହସି ଉଠେ ଆମ ଧରଣୀ ରାଣୀ। ଝୁମ୍ ଝୁମ୍ ନାଚେ ବେଙ୍ଗୁଲି ନାନୀ, ସତେ କି ନାଚୁଛି ତା ଧିନି ଧିନି। ଏହି ଗୀତଟିକୁ ମୁଁ ତିନି ଚାରିଥର ବୋଲିବି ଏବଂ ପିଲାମାନେ ମଧ୍ୟ ସାମୂହିକ ଭାବରେ ବୋଲିବେ। ବୋଲି ସାରିଲା ପରେ ଏକା ଭଳି ଶୁଣାଯାଉଥିବା ଶବ୍ଦ କହିବା ପାଇଁ କହିବି। ଯେପରିକି ମୁଁ କହିବି ପାଣି, ରାଣୀ, ଆଉ ସେଭଳିଆ କ'ଣ ସବୁ ଶବ୍ଦ ତାଙ୍କ ସହିତ ଆଲୋଚନା କରିବି। ଯେପରିକି ଧିନା, ଧିନି। ସେଇଭଳି ପିଲାମାନଙ୍କ ସହିତ ମୁଁ ଏକା ଭଳି ଶବ୍ଦ ହେଉଥିବା ଶବ୍ଦକୁ ତାଙ୍କ ସହିତ ଆଲୋଚନା କରିବି। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି, ଗୀତ ଥିବା କାର୍ଡ଼ବୋର୍ଡ଼ ଏବଂ ଶବ୍ଦ କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଗଣିତ, ଦଳ ଦଳ କରି ଗଣିବେ। ୟେଲୋ କର୍ଡ଼ ନେଇଛି ILM 5.9। Competitive ନେଇଛି ସଂଖ୍ୟା ଧାରଣା। ଦୁଇ ଦଳରେ ବସିଥିବା ଶିକ୍ଷାର୍ଥୀଙ୍କୁ ଗାଁ ହାଟରେ ମିଳୁଥିବା ଜିନିଷ ବିଷୟରେ ଆଲୋଚନା କରିବି। ଗାଁରେ ସବୁ କ'ଣ ମିଳେ, ତାଙ୍କ ସହିତ ଆଲୋଚନା କରିବି ଏବଂ ଯେପରିକି ଯୋଡ଼ା, ପୁଞ୍ଜା ଏବଂ ଦଶ ଦଶ କରି ଗଣିବାର ଧାରଣା ଦେବି। ଏହିପରି ପିଲାମାନଙ୍କ ସହିତ ଆଲୋଚନା କରିବି। ଦଶ ଦଶର ମାନେ ଦଶ ଦଶ ସ୍ଥାନୀୟ ମାନେ ସେମାନେ ଜାଣିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଏଫ୍ ଏଲ୍ ଏନ୍ କାର୍ଯ୍ୟ ପୁସ୍ତିକା ଅଛି 35, କରିବା ପାଇଁ କହିବି। ଏଥିରେ ମୁଁ TLM ନେଇଛି କ'ଣ ନା ବିଭିନ୍ନ ବସ୍ତୁ ନେଇଛି ଏବଂ ଆଳୁ, ପିଆଜ, ମଞ୍ଜି, କାଠି, ଗଲି TLM ନେଇକି କାର୍ଯ୍ୟ କରିଛି। ସେହି ଦ୍ୱିତୀୟ ଶ୍ରେଣୀର ଭାଷା, ବିଷୟ ହେଉଛି ହଇଓ ସମୁଦି। ୟେଲୋ କର୍ଡ଼ ନେଇଛି ECL 1 5.5 K। Competitive ନେଇଛି ପଠନର ବୋଧଗମ୍ୟତା। ଦଳରେ ବସିଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ପାଠ୍ୟପୁସ୍ତକକୁ ଜଣ ଜଣ କରି ପଢ଼ିବା ପାଇଁ ସୂଚନା ଦେବି। ଯେପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ, ତାହା ଶିକ୍ଷକ ଦେଖିବେ। ଏହିପରି ଭାବରେ ମୁଁ ପ୍ରତ୍ୟେକ ପିଲାଙ୍କୁ ନେଇ କାର୍ଯ୍ୟଟି କରିବି। ମଝିରେ ମଝିରେ ଶିକ୍ଷକ ପ୍ରଶ୍ନ ମଧ୍ୟ ପଚାରୁଥିବେ, ତାଙ୍କଠୁ ପ୍ରଶ୍ନର ଆଦାୟ ବି ଆଦାୟ କରୁଥିବି। ଏହାପରେ ତାଙ୍କର ଯେଉଁ ଏଫ୍ ଏଲ୍ ଏନ୍ କାର୍ଯ୍ୟ ପୁସ୍ତିକା ଅଛି, ତାଙ୍କୁ କରିବା ପାଇଁ କହିଛି। ଏଥିରେ ମୁଁ TLM ନେଇଛି ଗପ ବହି ଏବଂ ପାଠ୍ୟ ପୁସ୍ତକ। ତୃତୀୟ ଶ୍ରେଣୀ ଗଣିତ, ବିଷୟ ହେଉଛି ଆସ ଆମେ ଖେଳିବା। ୟେଲୋ କର୍ଡ଼ ନେଇଛି ILM 6.13। Competitive ନେଇଛି ସଂଖ୍ୟା। ଦୁଇ ଦଳର ଶିକ୍ଷାର୍ଥୀଙ୍କୁ ଦିଆଯାଇଥିବା ଡାଇସ୍ ମଧ୍ୟରୁ ହଳଦିଆ ରଙ୍ଗ ଏକକ ଏବଂ ନୀଳ ରଙ୍ଗ ହେଉଛି ଦଶକ, ସବୁଜ ରଙ୍ଗ ହେଉଛି ଶତକ ବୁଝାଇ ଦେବି। ବୁଝାଇ ସାରିଲା ପରେ ତାଙ୍କୁ ପ୍ରତ୍ୟେକ ଡାଇସ୍ କାର୍ଡ଼ ମୁଁ ଦେଇଛି, ଖେଳିବା ପାଇଁ ତାଙ୍କୁ କହିଛି। ବିନ୍ଦୁକୁ ଗଢ଼ି ସଂଖ୍ୟା କହି ଖେଳିବେ ଏବଂ ଯାହା ସବୁ ଲେଖି ହେଲା, ତାକୁ ଲେଖିବେ। ଏହିପରି ପ୍ରତ୍ୟେକ ପିଲା ଯେମିତି ଅଂଶଗ୍ରହଣ କରିବେ, ତାହା ମୁଁ ଚେକ୍ କରିବି। ଏହିପରି ଭାବରେ କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଏଫ୍ ଏଲ୍ ଏନ୍ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ କହିବି। ତାଙ୍କର ଏଥିରେ ଟି ଏଲ୍ ଏମ୍ ନେଇଛି ଜି କେ କିଡ଼୍ସର ଥିବା ସ୍ଥାନୀୟ ମାନ, ମ୍ୟାଟ୍, ଡାଇସ୍। ସେହି ତୃତୀୟ ଶ୍ରେଣୀର ଭାଷା ବିଷୟ ହେଉଛି ଆଶ୍ରୟ ଧରିବା ଜହ୍ନ। ୟେଲୋ କୋଡ଼୍ ନେଇଛି ECL 1, 6.8। Competitive ନେଇଛି ଲିଖନ। ଶିକ୍ଷକ ଦଳ ଭିତ୍ତିରେ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛନ୍ତି। ଯେଉଁ ଦଳରେ ବସିଥିବେ, ତାଙ୍କୁ ମୁଁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ପରିଚିତ ପ୍ରସଙ୍ଗର ବିଷୟବସ୍ତୁ, ଯେଉଁ ବିଷୟଟି ପଢ଼ିଛନ୍ତି ତା ବିଷୟବସ୍ତୁ ଏବଂ ଘଟଣାକୁ ଯାହା ମନେ ଅଛି, ତାହା ନିଜ ମନରୁ ଲେଖିବା ପାଇଁ କହିବି। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ ଏବଂ ଠିକ୍ ଭାବରେ ପ୍ରତ୍ୟେକ ଶବ୍ଦକୁ ଠିକ୍ ଲେଖୁଛନ୍ତି କି ନାହିଁ, ତାହା ମୁଁ ଚେକ୍ କରିବି। ଏହିପରି ପ୍ରତ୍ୟେକ କାର୍ଯ୍ୟ କରିସାରିଲା ପରେ ଶିକ୍ଷାର୍ଥୀମାନେ, ତାଙ୍କୁ ମୁଁ ଏଫ୍ ଏଲ୍ ଏନ୍ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ କହିବି। ଏଥିରେ ମୁଁ ତାଙ୍କୁ ଟି ଏଲ୍ ଏମ୍ ନେଇଛି କିଛି କାଗଜ ଏବଂ ତାଙ୍କ ପାଠ୍ୟପୁସ୍ତକ। ଧନ୍ୟବାଦ।